ଜୟ ଜଗନ୍ନାଥ। ଯେତେବେଳେ ଆମର କିଛି ପର୍ବପର୍ବାଣି ହୁଏ, ଆମେ ସେତେବେଳେ ଚିନ୍ତା କରିଥାନ୍ତି ଆଜ୍ଞା, ଆମର ଇଷ୍ଟ ଦେବତା କିଏ ଆମର। କାହିଁକିନା ସର୍ବେଷାମ ଅପି କ୍ଷେତ୍ରାଣମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ସେତେବେଳେ ମହାପ୍ରଭୁଙ୍କର କଥା ମନେ ପଡ଼ିଯାଇଥାଏ, କାହିଁକିନା ସେ ହେଉଛନ୍ତି ଉତ୍କଳର ଇଷ୍ଟ ଦେବତା ଆଉ ସାରା ଜଗତର ହେଉଛନ୍ତି ସେ ନାଥ। ସେଥିପାଇଁ ପ୍ରଥମ ନିମନ୍ତ୍ରଣ ପଥ କାହାକୁ ପାଖକୁ ଯାଉ ନ ଯାଉ, କିନ୍ତୁ ମହାପ୍ରଭୁଙ୍କର ପାଖକୁ ଆସିବା ମୋ ଦରକାର। ନାଁ ହେଲା ଆଜ୍ଞା ଶକ୍ତି ମହାପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ଯେହେତୁ ପୁରୀ ଆମର ଧର୍ମ କ'ଣ, ଆମର ଜାତି କ'ଣ, ଆମର ସବୁ, ଆମେ ଶ୍ରୀକ୍ଷେତ୍ର ବୋଲି ମାନୁ। ଓଡ଼ିଆ ଜାତିର ଗର୍ବ ହେଲେ ଆଜ୍ଞା ଶ୍ରୀ ଜଗନ୍ନାଥ। ଆମ ଘରେ ଯେକୌଣସି କାର୍ଯ୍ୟ ହଉ, ଆଗ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଯାଏ ଆଜ୍ଞା। ଯେହେତୁ ମୁଁ ମୋ ପୁଅର, ମୋର ଗୋଟିଏ ମାତ୍ର ପୁଅର ବ୍ରତଘର କରୁଛି ଆଜ୍ଞା, ତ ସେଇଥିପାଇଁ ଆଗ ଆମ ଦିଅଁ ନିମନ୍ତ୍ରଣ ଦେଲା ପରେ ଆମେ ଯାହା କାର୍ଯ୍ୟ କରିପାରିବୁ, ଯେଉଁଟାକି ଆମ ଧର୍ମ, ଆମ ହିନ୍ଦୁ ଧର୍ମ, ଆମ ଓଡ଼ିଆ ବ୍ରାହ୍ମଣ କୂଳରେ ପ୍ରଥମ ଏଇଟା ହେଲା କି ସର୍ବପ୍ରଥମେ ଜଗନ୍ନାଥ, ତାପରେ ଯାଇକି ଯିଏ। ତ ସେଇଥିପାଇଁ ଆଜ୍ଞା ଏଇ ଶୁଭ ଉତ୍ସବରେ ମୁଁ ଆସିଛି ମୋ ପୁଅର ନିମନ୍ତ୍ରଣ ଦେବା ପାଇଁ ଜଗନ୍ନାଥଙ୍କୁ ଆଜ୍ଞା। ଧନ୍ୟବାଦ। ଇଏ ମୋର ବନ୍ଧୁ, ଯିଏକି ଆମେ ପିଲାବେଳୁ ବନ୍ଧୁ ଆଜ୍ଞା। 2 ଜଣ ବୋଧେ ଆଜ୍ଞା ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିଲୁ। ଆଜି ଆମକୁ ଏତେ ଗର୍ବ ଲାଗୁଛି ଆଜ୍ଞା। ସିଏ ରଥ ବ୍ରାହ୍ମଣକୁ ଆଜ୍ଞା, ମୁଁ ମହାପାତ୍ର ବ୍ରାହ୍ମଣ। ମାନେ ଆମକୁ ଏତେ ଗର୍ବ ଲାଗୁଛି କ'ଣ ପାଇଁ ଆଜ୍ଞା? ଆମ ପୁତ୍ରଙ୍କ ପାଇଁ ଆମେ ଆସିଛୁ। ଭଗବାନ ଏମିତି ସବୁବେଳେ କରନ୍ତୁ ଆଜ୍ଞା। ମାନେ ଆସିଥିଲେ, ଏବେ ଆମେ ଆସୁଛୁ। ଆମ ବାପା ମାନେ ଆସିଥିଲେ ଆଜ୍ଞା, ଏବେ ଆମେ ଆମ ପିଲାମାନଙ୍କ ପାଇଁ ଆସୁଛୁ। ସେଇଥିପାଇଁ ଆମେ ବହୁତ ଗର୍ବିତ କି ଯାଉ ଜଗନ୍ନାଥ ଏମିତି ସବୁବେଳେ ଆମକୁ ଦିନ ଦେଖାନ୍ତୁ ଆଜ୍ଞା। ଆମ ନାତିଙ୍କ ପାଇଁ ବି ଆମେ ଏମିତି ଆସିବୁ। ଜୟ ଜଗନ୍ନାଥ ଆଜ୍ଞା। ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଆଜ୍ଞା ବିରାଜମାନ କରୁଛନ୍ତି। ଆମେ ଓଡ଼ିଆ ବୋଲି ଗର୍ବିତ। ଆଉ ସେଇଥିପାଇଁ ମହାପ୍ରଭୁଙ୍କର ପ୍ରଥମ ଯାହାକି ଆପଣଙ୍କର ଶୁଭାରମ୍ଭ କର୍ମ ହୋଇଥାଏ, ସେତିକି ପ୍ରଥମେ ମହାପ୍ରଭୁଙ୍କର ପାଖକୁ ପଠେଇବା ଦରକାର। କାହିଁକି ନା ସେ ହେଉଛନ୍ତି ମହାପ୍ରଭୁ। ଆପଣଙ୍କର କାର୍ଯ୍ୟରେ ଛିଡ଼ା ହେଲେ ସବୁକିଛି ସୁବିଧା ହୋଇଯାଇଥାଏ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରିକାକ୍ଷ, ଯେଉଁ କଥା ରହିଛି ଆଜ୍ଞା, ସବୁକିଛି ମଙ୍ଗଳ ହୋଇଯାଇଥାଏ ତାଙ୍କର ଉପସ୍ଥିତିରେ। ତାଙ୍କର ଉପସ୍ଥିତି ବିନା ଆମର କେହି କିଛି କାର୍ଯ୍ୟ କରନ୍ତି ନାହିଁ ବୋଲି ଅଛି। ଏବେ ବି ମଧ୍ୟ ଯେତେ କର୍ମ ହୋଇଥାଏ, ପ୍ରଥମେ ନିଶ୍ଚିତ ଭାବରେ ମହାପ୍ରସାଦ ଟିକିଏ ବସି ସେଠାରେ ଜଗନ୍ନାଥଙ୍କୁ ଆବାହନ କରାଯାଇଥାଏ, ପୂଜା ହୋଇଥାଏ। ସେଥିପାଇଁ ପ୍ରଥମ ନିମନ୍ତ୍ରଣ ଆସିଥାଏ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଆଜ୍ଞା, ବଡ଼ ସାଆନ୍ତ କାଳିଆ ସାଆନ୍ତଙ୍କର ପାଖକୁ ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ଆପଣ ବି ମଧ୍ୟ ଯେତେବେଳେ ଆଣୁଛନ୍ତି, ସେ କାର୍ଡ଼ ହୁଅନ୍ତୁ ନ ହୁଅନ୍ତୁ, କାର୍ଡ଼ ଆଣନ୍ତୁ ନ ଆଣନ୍ତୁ ଚଳିବ, କିନ୍ତୁ ନଡ଼ିଆ ଟିକେ ଆଣିଥିବେ, ଗୁଆ ଆଣିଥିବେ, ତା ସହିତ କିଛି ନା କିଛି ମହାପ୍ରଭୁଙ୍କର ପାଇଁ ବସ୍ତ୍ର ଆଣିଥିବେ ଆଉ ଚାଉଳ ସରାଟେ ନିଶ୍ଚିତ ଭାବରେ ଆଣିଥିବେ। ଆଉ ତା ସହିତ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯିବେ, ଖୁଣ୍ଟିଆ ସେବକଙ୍କୁ ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ନହେଲେ ପୂଜାପଣ୍ଡାକୁ ମଧ୍ୟ ପ୍ରଦାନ କଲେ ସେ ମହାପ୍ରଭୁଙ୍କର ପାଖରେ ଏଇଟାକୁ ପଢ଼ିବେ। ତା ସହିତ ଗୋଟିଏ ଫୁଲଟିଏ ଆଉ ଗୁଆଟିକୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ ଯେ କି ଆପଣଙ୍କର ସେ କାର୍ଯ୍ୟରେ ମହାପ୍ରଭୁଙ୍କୁ ଆପଣ ନିମନ୍ତ୍ରଣ କଲେ ସେଠାରେ ମଧ୍ୟ ଡାକିବେ, ମହାପ୍ରଭୁ, ଆପଣ ଚାରିଜଣ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଆପଣ ମୋ ସେଇ ଶୁଭ କର୍ମକୁ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଗୋଟିଏ ଫୁଲ ତାଙ୍କ ତରଫରୁ ସେବକ ହିଁ ପ୍ରଦାନ କରିବେ ଆଉ ତାହାକୁ ହିଁ ନେଇକି ଯାଇକି ସମ୍ପୂର୍ଣ୍ଣ ଭାବରେ ବେଦୀରେ ମଧ୍ୟ ରଖାଯାଇଥାଏ। ଆଉ ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଭାବନା କରି ଆଜ୍ଞା, ଏଇଭଳି ଅନେକ ଅନୁଭୂତି ଆପଣ ଯଦି ଖୋଜିବେ, ମହାପ୍ରଭୁ ଯାଇକି ପହଞ୍ଚିଛନ୍ତି କାହା ବାହାଘରକୁ, କାହାର ବ୍ରତ ଘରକୁ ପହଞ୍ଚନ୍ତି। ଏଇଭଳି ଭାବରେ ଅନେକ ଅନୁଭୂତି ଆଜ୍ଞା ଭକ୍ତବୃନ୍ଦମାନଙ୍କର ଅଛି। ନିଶ୍ଚିତ ଭାବରେ ମହାପ୍ରଭୁ ଯାଆନ୍ତି, କାହିଁକି ନା ଆମର ହେଉଛନ୍ତି ସବୁଠାରୁ ଅଗ୍ରଜ ଆଉ ସବୁଠାରୁ ଆମର ଇଷ୍ଟ ଦେବତା ଯେହେତୁ ସାରା ଓଡ଼ିଆର। ସେଥିପାଇଁ ମହାପ୍ରଭୁଙ୍କୁ ପ୍ରଥମେ ନିମନ୍ତ୍ରଣ କରନ୍ତୁ, ତାପରେ ସବୁକିଛି ଆପେ ଆପେ ଆଜ୍ଞା ହେଇଯିବ। କାହାକୁ କରନ୍ତୁ ନ କରନ୍ତୁ, ମହାପ୍ରଭୁଙ୍କୁ ପ୍ରଥମେ ନିଶ୍ଚିତ ଭାବରେ ନିମନ୍ତ୍ରଣ କଲେ ସମସ୍ତେ ନିମନ୍ତ୍ରିତ ହେଇଯିବେ ଆପେ ଆପେ।